ବାଗଦେବ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତାହେଲେ ଆମେ ପୋଷଣ ବିଷୟରେ ପଢ଼ୁଥିଲେ ଏବଂ ଆମେ ପୋଷଣର ଯେଉଁ ଇଣ୍ଟ୍ରୋଡକ୍ସନ୍ ରହିଛି ତାକୁ ଆମେ ପଢ଼ିଦେଇଛେ। ତାହେଲେ ଯଦି ସେଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାରୁ ଯାଇ ଆପଣମାନେ ଦେଖିପାରିବେ। ତାହେଲେ ନେକ୍ସଟ ଆମେ ଏଠାରେ କ'ଣ ପଢ଼ିବା ନା ଖାଦ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ତାହେଲେ ଦେଖନ୍ତୁ ଖାଦ୍ୟର ପ୍ରକାରଭେଦ ମାନେ କ'ଣ ନା, ରାସାୟନିକ ଗଠନ କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ସେଇ ଖାଦ୍ୟର ପ୍ରକାରଭେଦ ଅନୁସାରେ ତାକୁ ଆମେ 6 ଭାଗରେ ବିଭକ୍ତ କରିଛେ। କାହିଁକି, କାରଣ ଦେଖନ୍ତୁ ରାସାୟନିକ ଗଠନ ହେଉ କିମ୍ବା କାର୍ଯ୍ୟ ହେଉ କିମ୍ବା ଶକ୍ତି ପ୍ରଦାନକାରୀ ହେଉ, ମାନେ ଏଇଟା ଆମର ସବୁ ଖାଦ୍ୟରୁ ମିଳିଥାଏ, ଏଠାରେ ଆମେ ପଢ଼ିଥିଲେ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେଉଁ ଖାଦ୍ୟକୁ ଆମେ ବା ଖାଦ୍ୟର ପ୍ରକାରଭେଦ ଅନୁସାରେ ବା ଖାଦ୍ୟକୁ ଆମେ 6 ଭାଗରେ ବିଭକ୍ତ କରିଛେ। ତାହେଲେ ପ୍ରଥମେ ହେଲା ଶ୍ୱେତସାର ବା ତାକୁ ଇଂରାଜୀରେ କହନ୍ତି କାର୍ବୋହାଇଡ୍ରେଟ୍ସ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ C6H12O6ରେ ରହିଛି କାର୍ବନ, ଓଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଏକ ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଦେଖନ୍ତୁ ମୁଁ ଯେଉଁଟା କହିବି ଆପଣଙ୍କୁ ମନେ ରଖିବେ ଭଲ ଭାବରେ, ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ସେଥିରୁ ପଡ଼ିବାର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତେଣୁ ଦେଖନ୍ତୁ ଆମେ ଆମ ଖାଦ୍ୟ ଯେଉଁଟା ମାନେ ଆମ ପାଟି ଯେଉଁଟା ମିଠା ଲାଗେ, ଯେମିତିକି ଶର୍କରା ମାନେ ଯେଉଁ କହୁଛେ ସୁଗାର ଜାତୀୟ ଖାଦ୍ୟ ମାନେ ଚିନି ଚିନି ଭଳିଆ ଗୋଟେ ଲାଗୁଥିବ, ଷ୍ଟ୍ରାଚ୍ ଏବଂ ମଣ୍ଡଦ ଯେଉଁ କହୁଛେ, ମଣ୍ଡଦ ଏବଂ ଶର୍କରା ମାନେ ଯେଉଁ ଚିନି ଭଳିଆ ଯେଉଁ ଜିନିଷ ଲାଗୁଥିବ ମାନେ ମିଠା ମିଠା ଲାଗୁଥିବ, ସେଇ ଜିନିଷଟା ହେଉଛି ଆମର ଖାଦ୍ୟ ଯେଉଁ ଖାଉଛେ ସେଇଟା ହେଉଛି ଶ୍ୱେତସାରର ମୁଖ୍ୟ ଅଂଶ। ଆଉ ଯେଉଁ କହିଦେଉଛି ଶର୍କରା ବା ମଣ୍ଡଦ ମାନେ ମୋଟା ମଣ୍ଡ କହିବାକୁ ଗଲେ ଯେଉଁଟା ଆମକୁ ମିଠା ଲାଗୁଛି, ସୁଗାର ଦେଇଛି ମାନେ ଚିନି ଭଳିଆ, ଠିକ୍ ଅଛି। ତେଣୁ ଯେଉଁଟା ଆମକୁ ମିଠା ଲାଗୁଛି ସେଇଟା ମାନେ ସେଇ ଖାଦ୍ୟକୁ କହନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ। ଯେମିତିକି ଆଳୁ ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ତାହେଲେ ଆମେ ଆଳୁ ହେଉ ଭାତ ହେଉ ରୁଟି ହେଉ ଆମକୁ ମିଠା ଲାଗୁଛି ନା ନାହିଁ, ତେଣୁ ସେଥିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ଠିକ୍ ଅଛି। ମଣ୍ଡଦ ସେମିତି ମିଠା ଭଳିଆ ଗୋଟେ ମିଠା ଭଳିଆ କିଛି ଇଏକୁ ମଣ୍ଡଦ କହନ୍ତି। ତେଣୁ ଆଳୁ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଅଛି। ଚିନି ଗୁଡ଼ ଆଦିରେ ସୁକ୍ରୋଜ ଆଉ ଫଳରସ ପନିପରିବାରେ ଗ୍ଲୁକୋଜ ଅଛି। ମନେ ରଖନ୍ତୁ ଚିନି ଗୁଡ଼ରେ ରହିଛି କ'ଣ ସୁକ୍ରୋଜ, ଆଉ ଫଳରସ ଆଉ ପନିପରିବାରେ ରହିଛି ଗ୍ଲୁକୋଜ। ତାହେଲେ ସେଇ ଶୁକ୍ରୋଜ ଆଉ ଗ୍ଲୁକୋଜ ରହିଛି ସେଇଟା ମଧ୍ୟ ଶ୍ୱେତସାର ଗୋଟେ ଅଂଶ, ଏବଂ ସେଥିରେ ଶ୍ୱେତସାର ପରିମାଣ ଯେଉଁ ବହୁତ ଅଛି। ଯେମିତି ଆମେ ଖାଉଛେ କ'ଣ ଗ୍ଲୁକୋଜ ଖାଉଛେ, ଗ୍ଲୁକୋଜ ପାଣି ଖାଉଛେ ବା ଗ୍ଲୁକୋଜ ମିଳୁଛି ମାର୍କେଟରେ, ଆମେ କିଣିକି ଖାଉଛେ ଯେତେବେଳେ ରନିଙ୍ଗ ହେରା କରୁଛେ କିମ୍ବା କୌଣସି ଶାରୀରିକ ପରିଶ୍ରମ କରୁଛେ କିମ୍ବା ଯେତେବେଳେ ସ୍କୁଲ ହେରାରେ ମ୍ୟାଚ୍ ଚାଲିଥିବ କିମ୍ବା କୌଣସି ସ୍ପୋର୍ଟସ୍ ଥିବ, ସେହି ସମୟରେ ଆମେ ଗ୍ଲୁକୋଜ ଖାଉଛେ, ତାହେଲେ କମି ଖାଉଛେ କାହିଁକି ନା ସେଇଟା ଆମକୁ ଶକ୍ତି ଯୋଗାଏ, ଏବଂ ଶ୍ୱେତସାରର ମୁଖ୍ୟ ଇଏ ହେଉଛି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଏ, ବୁଝିପାରିଲେ। ତେଣୁ ଦେଖନ୍ତୁ ଶ୍ୱେତସାରରୁ ଆମେ ସହଜେ ଶକ୍ତି ଆହରଣ କରିଥାଉ, ହେଲା, ଠିକ୍ ଅଛି। ଶ୍ୱେତସାରରୁ ଆମେ ଶକ୍ତି ଆହରଣ କରିଥାଉ, ତେଣୁ ଆମେ ସେଇ ଗ୍ଲୁକୋଜ ଆମେ ଖାଉ ବା ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳିବ, ତାହେଲେ ଗ୍ଲୁକୋଜ। ତେଣୁ ଗ୍ଲୁକୋଜର ସଂଖ୍ୟା ଥିଲା 6H12O6, ଭଲ ଭାବରେ ମନେ ରଖିଦିଅନ୍ତୁ ଗ୍ଲୁକୋଜର ସଂକେତ କ'ଣ ଦେଇଛି, ଠିକ୍ ଅଛି। ତେଣୁ ଏଥିରେ ରହିଛି କ'ଣ, ସି ମାନେ କ'ଣ କାର୍ବନ, ଏବଂ ଏଚ୍ ମାନେ କ'ଣ ଉଦ୍ଜାନ, ଏବଂ ଓ ମାନେ କ'ଣ ଅମ୍ଳଜାନ। ସେଥିରେ ରହିଛି କ'ଣ କାର୍ବନ ଉଦ୍ଜାନ ଏବଂ ଅମ୍ଳଜାନ, କେଉଁଥିରେ ନା ଗ୍ଲୁକୋଜରେ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ ଜାରଣ ଫଳରେ ମାନେ ଜାରଣ ବିଜାରଣ ଆପଣମାନେ ପଢ଼ିଥିବେ ଭୌତିକ ବିଜ୍ଞାନରେ, ଯଦି ପଢ଼ିନାହାନ୍ତି ଆମ ଯେଉଁ ଫିଜିକାଲ ସାଇନ୍ସ ହେଲା କ୍ଲାସ୍ ହେଲା ବେଳେ ମୁଁ ଆପଣଙ୍କୁ କହିଦେଇଛି, ତାକୁ କୁହନ୍ତି ଇଂରାଜୀରେ ଅକ୍ସିଡେସନ, ଠିକ୍ ଅଛି, ଜାରଣକୁ। ତେଣୁ ମାନେ ଅମ୍ଳଜାନ ଗ୍ରହଣ କରେ ଉଦ୍ଜାନ ହଏ ତାକୁ କୁହନ୍ତି ଜାରଣ। ତେଣୁ ସେଇ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଯେତେବେଳେ ଜାରଣ ଘଟିବ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବ, ତାହେଲେ ଏବଂ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ଫଳରେ ସେଥିରୁ ଶକ୍ତି ବାହାରିଥାଏ। ଏବଂ ଆଉ ଗୋଟେ ମେନ୍ ପଏଣ୍ଟ ହେଲା ଯେ 1 ଗ୍ରାମ ଶ୍ୱେତସାରରୁ ଆମକୁ ପ୍ରାୟ 16 କିଲୋଜୁଲ୍ ଶକ୍ତି ମିଳିଥାଏ, ଭଲରେ ମନେ ରଖନ୍ତୁ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ୍ ଶକ୍ତି ମିଳିଥାଏ, ଭଲ ଭାବରେ ମନେ ରଖିଥିବେ। ତା ଦେଖିବେ ପୃଷ୍ଟିସାର ବା ଯାହାକୁ ଆମେ କହୁଛେ ପ୍ରୋଟିନ୍ସ। ତାହେଲେ ପ୍ରୋଟିନ୍ସ କ'ଣ ଦେଖନ୍ତୁ ନା, ମାଛ ଖାଉଛେ ଆମେ, ମାଂସ ଖାଉଛେ, ଅଣ୍ଡାର ଧଳା ଅଂଶ, ଯେଉଁ ଅଣ୍ଡାର ଧଳା ଅଂଶ ଆମେ କହୁଛେ ଅଣ୍ଡାର କେଶରଟା, କିନ୍ତୁ କେଶର ନୁହଁ କିଛି, ଅଣ୍ଡାର ଯେଉଁ ଧଳା ଅଂଶ ଅଛି ଯେଉଁ ଉପରଟା ଭିତରେ କେଶରଟା, ଅଣ୍ଡା ଯେଉଁ ଧଳା ଅଂଶ, ଛେନା ହେଉ କ୍ଷୀର ହେଉ ବା ଯେକୌଣସି ପ୍ରାଣୀମାନଙ୍କର ଦ୍ରବ୍ୟ ହେଉ, ଡାଲି ଜାତୀୟ ଶସ୍ୟ ହେଉ, ସୋୟାବିନ୍ ମାନେ ଛତୁ ସୋୟାବିନ୍ ହେଉ, ତାହେଲେ ଏତିକ ହେଉଛି ମାନେ ସେଇ ଖାଦ୍ୟ ଗୁଡ଼ିକରୁ ଆମେ ପୁଷ୍ଟିସାର ପାଇଥାଉ, ଏବଂ ସେ ଖାଦ୍ୟରେ ଭରପୁର ଭାବରେ ପୁଷ୍ଟିସାର ଥାଏ।
ଆମ ଶରୀର ବୃଦ୍ଧି ବୃଦ୍ଧି ମାନେ କ'ଣ ବୃଦ୍ଧି ମାନେ ବୃଦ୍ଧି ହେବ ସେଇଟା ନୁହଁ, ଆମ ଶରୀର ବୃଦ୍ଧି ହେବ ମାନେ କ'ଣ ମାନେ ଗ୍ରୋଥ୍ ହେବ ଯେଉଁ କହୁଛେ ଆମେ, ମାନେ ଛୋଟରୁ ଆମେ ଯେଉଁ ବଡ଼ ହେଉଛେ, ଆମ ମସ୍ତିଷ୍କ ବଡ଼ ହେଉଛି, ହାତ ବଡ଼ ହେଉଛି, ଗୋଡ଼ ବଡ଼ ହେଉଛି, କାନ ନାକି ଆଖି ପେଟ ସବୁ ମାନେ ଆମର ବଡ଼ ହେଉଛି, ମାନେ ଆମେ ଯେତେବେଳେ ଛୋଟବେଳେ ଥିଲେ ଆମେ ଛୋଟବେଳେ ଥିଲେ ହାତୀ ହେଉଥିଲେ, ତା'ପରେ ଆଉ ଟିକେ ବଡ଼ ହେଲେ ଆଉ ଟିକେ ବଡ଼ ହେଲେ ଆଜି ହେଉଛି 5 ଫୁଟ୍ 6 ଇଞ୍ଚ କି 5 ଫୁଟ୍ 7 ଇଞ୍ଚ କି 5 ଫୁଟ୍ 8 ଇଞ୍ଚ, ତାହେଲେ କିଏ 5 ଫୁଟ୍ କିଏ 5 ଫୁଟ୍ 6 ଇଞ୍ଚ କିଏ 5 ଫୁଟ୍ 2 ଇଞ୍ଚ ଏମିତି ସବୁ ହାଇଟ୍ ହେଉଛି, ତାହେଲେ ଏଇଟା କ'ଣ ଆମର ବୃଦ୍ଧି ହେଉଛି, କିଏ ମୋଟା କିଏ ପତଳା କିଏ ସରୁଆ ଅଛନ୍ତି ନା ନାହିଁ। ତେଣୁ ଯେଉଁ ମୋଟା ହେଉଛନ୍ତି ଯେଉଁଗୁଡ଼ାକ ସେମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଭଲ ଭାବରେ ଖାଉଥିବାରୁ ସେମାନେ ଅଧିକ ମୋଟା ହୋଇଯାଆନ୍ତି। ତେଣୁ ପୁଷ୍ଟିସାର ଯେମିତି ଶ୍ୱେତସାର ଜାତୀୟର ଖାଦ୍ୟର ମୁଖ୍ୟ ଲକ୍ଷ୍ୟ ମୁଁ ଆପଣଙ୍କୁ କହିଲି ଯେ ଶକ୍ତି ଯୋଗେ, ଠିକ୍ ସେମିତି ପୁଷ୍ଟିସାର ଜାତୀୟ ଖାଦ୍ୟର ମୁଖ୍ୟ ଲକ୍ଷ୍ୟ କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ଆମ ଶରୀରର ବୃଦ୍ଧି କରାଇବ ଏବଂ ଶରୀରରେ କୋଷ ଆଉ ତନ୍ତୁ, କୋଷ ବିଷୟରେ ପଢ଼ିବା ଆଗକୁ କିମ୍ବା ନବମ ଶ୍ରେଣୀରେ ପଢ଼ିଥିବେ ଯେଉଁ ରବର୍ଟ ହୁକ୍ ଯେଉଁ କୋଷ ଉଦ୍ଭାବନ କରିଥିଲେ, ତାହେଲେ କୋଷ ଆଉ ତନ୍ତୁ ଯେଉଁ ରହିଛି ସେଗୁଡ଼ିକର ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟଟା ଆମକୁ ସାହାଯ୍ୟ କରିଥାଏ। ଏମିନୋ ଅମ୍ଳ ଯେଉଁ ଆମେ କହୁଛେ ଏମିନୋ ଏସିଡ଼, ତା'ର ଯେଉଁ ଶୃଙ୍ଖଳ ହେଉଛି ସେଇ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହୋଇଥାଏ। ତେଣୁ ଆମେ ଯଦି ପରିପାକ କରୁଛେ ସେଇ ସମୟରେ ଏଇଟା ଏମିନୋ ଅମ୍ଳରେ ପରିଣତ ହୋଇକି କୋଷ ନିକଟରେ ଯାଇକି ପହଞ୍ଚିବ, କେଉଁଥିରେ ନା ଏମିନୋ ଅମ୍ଳରେ ପରିଣତ ହେବ ଏବଂ କୋଷ ନିକଟରେ ଯାଇ ପହଞ୍ଚିବ, ଭଲ ଭାବରେ ମନେ ରଖନ୍ତୁ। ତାହେଲେ ଥରେ ଆମେ ପଢ଼ିବା ସ୍ନେହ ସାର, ତା ଦେଖନ୍ତୁ ସ୍ନେହ ସାର କହନ୍ତି କ'ଣ ଲିପିଡ୍ସ ବା ଫ୍ୟାଟ୍ସ କହନ୍ତି। ଫର ଏକ୍ଜାମ୍ପଲ୍ ମାନେ କହିଦେଉଛି ଆଗୁଆ ଆପଣଙ୍କୁ ଯେ ସ୍ନେହ ସ୍ନେହର ଲକ୍ଷ୍ୟ ହେଲା କ'ଣ ନା ଆମର ଶରୀରକୁ ଚିକଣ ରଖିବ, ତାହେଲେ ମାଂସ ହଉ କ୍ଷୀର ଛେନା ଲହୁଡ଼ି ଅଣ୍ଡାର ହଳଦିଆଂଶ, ଦେଖନ୍ତୁ ଅଣ୍ଡାର ହଳଦିଆଂଶ ଦୁଇଟା ଇମ୍ପୋର୍ଟାଣ୍ଟ, ଅଣ୍ଡା ଧଳା ଅଂଶ ପୁଷ୍ଟିସାର, ଅଣ୍ଡାର ହଳଦିଆଂଶଟା କ'ଣ ନା ସ୍ନେହ ସାର, ଯେଉଁ କହୁଛୁ କେଶର ତେଲ ଘିଅରେ ସ୍ନେହ ସାର ଚର୍ବି ଲିପିଡ୍ ଜାତୀୟ ଖାଦ୍ୟ ଥାଏ, ତାହେଲେ ଏଗୁଡ଼ିକ ହେଉଛି ସ୍ନେହ ସାର ଜାତୀୟ ଖାଦ୍ୟର ଉଦାହରଣ। ଏବଂ କୋଷ ଝିଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି, ତାହେଲେ ମନେ ରଖନ୍ତୁ କୋଷ ଝିଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି ନା ଲିପିଡ଼ର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ, ତାହେଲେ ଶରୀରରେ ସ୍ନେହସାରଟା କୁହନ୍ତି ନା ଚର୍ବି ଆକାରରେ ସଞ୍ଚିତ ହୋଇକି ରହିଥାଏ ଏବଂ ଆବଶ୍ୟକ ଯେତେବେଳେ ପଡ଼ିବ ସେଇଟା ଶୋଷଣ ଦ୍ୱାରା, ଶୋଷଣ ମାନେ କ'ଣ ଶ୍ୱାସକ୍ରିୟା ଦ୍ୱାରା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ନେଇ କହୁଛେ ତାଦ୍ୱାରା ଏଇଟା ଜାରଣ ହୁଏ, ମାନେ ଅକ୍ସିଡ଼େସନ୍ ଯେଉଁ କହୁଛେ, ଜାରଣ ମାନେ କ'ଣ ଅମ୍ଳାନ ଗ୍ରହଣ କରିବ ଉଜାନ ହରାଇବ, ତେଣୁ ଅକ୍ସିଡ଼େସନ୍ ବା ଜାରଣ ହୁଏ ଏବଂ ଏହା ଶରୀରକୁ ତା'ପରେ ଆମର ଶକ୍ତି ଯୋଗାଏ। ଚର୍ମ ତଳେ ଚର୍ବିର ଗୋଟିଏ ରହିଛି ଆସ୍ତରଣ ଅଛି ଏବଂ ସେଇଟା ତାପର ଅପରିହାର୍ଯ୍ୟ ହୋଇଥିବାରୁ ଆମ ଶରୀରକୁ ସଦାବେଳେ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରେ, ତେଣୁ ଦେଖନ୍ତୁ ଉଷୁମ ରଖିବା ସାହାଯ୍ୟ କରେ, ଠିକ୍ ଅଛି। ତେଣୁ ଆଉ ଗୋଟେ କଥା କ'ଣ ନା ଆମ ଶରୀର ଯେଉଁ ରହିଛି ଦେହକୁ ଚିକଣ ରଖେ ଏବଂ ଶକ୍ତି ମଧ୍ୟ ଯୋଗାଇଥାଏ ଏବଂ ଏକ୍ଜାମ୍ପଲ୍ ମଧ୍ୟ ଆମେ ପଢ଼ିଲେ। ତାହେଲେ ଦେଖିବା ଥର ଆମେ ଧାତୁ ସାର, ଧାତୁ ସାର କ'ଣ ଯେଉଁ କହୁଛେ ଆମେ ମିନେରାଲ୍ସ, ଇଂରାଜୀରେ କହୁଛେ ମିନେରାଲ୍ସ, ତାହେଲେ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଫର ଏକ୍ଜାମ୍ପଲ୍ ଲୌହ ହେଉ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍ ଆଦି ଦରକାର ଶରୀର ଗଠନ ପାଇଁ। ଦେଖନ୍ତୁ ଆପଣ ଯଦି କୌଣସି ହାଡ଼ ଗୋଡ଼ ଭାଙ୍ଗି ଯାଇଛି କିମ୍ବା କୌଣସି ଆଣ୍ଠୁ ପେନ୍ ହେଉଛି କ'ଣ ହେଇଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟର ଲେଖିଦେବେ ଯେ କ୍ୟାଲସିୟମ୍, ଠିକ୍ ଅଛି, କ୍ୟାଲସିୟମ୍ ଇତ୍ୟାଦି ଆୟୋଡ଼ିନ୍ ଫସ୍ଫରସ୍ ଇତ୍ୟାଦି ଲେଖିଦେବେ, ଅଧିକାଂଶ କ୍ୟାଲସିୟମ୍ ଲେଖିଦେବେ କାହିଁକିନା କ୍ୟାଲସିୟମ୍ ପରିମାଣ କମିଲେ ଆଣ୍ଠୁ ପେନ୍ ହୁଏ, ଏମିତି ବହୁତ ରିଜିନ୍ ଅଛି। ଏବଂ ଯଦି ଆପଣଙ୍କ ହାତ ଗୋଡ଼ ଯଦି ଭାଙ୍ଗି ଯାଇଥିବ ତାହେଲେ ଦେଖିବେ ଯେଉଁ ମେଡ଼ିସିନ୍ ଖାଉଥିବେ ତାହେଲେ ସେଇଟା ହେଉଛି କ'ଣ ନା କ୍ୟାଲସିୟମ୍ ଲେଖାହେଇଥିବ, ତାହେଲେ କ୍ୟାଲସିୟମ୍ ହେଉ, ଆୟୋଡ଼ିନ୍ ହେଉ, ଫସ୍ଫରସ୍ ହେଉ, ଲୌହ ହେଉ, ସୋଡ଼ିୟମ୍ ପଟାସିୟମ୍ ହେଉ, ଏଇସବୁ ହେଉଛି ଧାତୁ ସାର, ଠିକ୍ ଅଛି। ତେଣୁ ଏଇ ଖାଦ୍ୟଗୁଡ଼ିକ ଯେଉଁ ଏଇ ଯେଉଁ ରହିଛି ଏଇ ଧାତୁ ସାର ଗୁଡ଼ିକ ଆମର ଖାଇଲେ ଆମର ସେଇ ଶରୀର ଗଠନ ଟିକେ ସାହାଯ୍ୟ କରିଥାଏ ଏବଂ ଶରୀର ଯେଉଁ ଆମର ଯେଉଁ ଦାନ୍ତ ରହିଛି ଏବଂ ଆପଣଙ୍କୁ କହିଲି ଯେ ହାଡ଼ର ଗଠନ ମାନେ ହାଡ଼ ସମ୍ବନ୍ଧୀୟ କୌଣସି ଯଦି ଆପଣଙ୍କ ଦେହ ଖରାପ ଥିବ ତାହେଲେ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆଉ ଲୌହ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ, ତାହେଲେ କହିଲି ଯେ ହାଡ଼ ପାଇଁ କହିଦେଲି ଯେଉଁଟା ନା କ୍ୟାଲସିୟମ୍ଟା ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ ଗୋଟେ ଅଛି ଆପଣ ଆଗକୁ ପଢ଼ିବେ କିମ୍ବା ନବମ ଶ୍ରେଣୀ ପଢ଼ିଥିବେ, ସେ ହିମୋଗ୍ଲୋବିନ୍ ପାଇଁ ଲୌହ ମଧ୍ୟ ବହୁତ ପରିମାଣରେ ଦରକାର ଏବଂ ଏହା ଛଡ଼ା ଆମ ଶରୀରର ଆଇରନ୍ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ଗ୍ରହଣ ହୋଇଛି, କେଉଁଟା ନା ଆଇରନ୍ ସନ୍ତୁଳନ ରଖିବାରେ ଧାତୁ ସାରର ମୁଖ୍ୟ ଭୂମିକା ରହିଛି। ତାହେଲେ ଦେଖିବା ଭିଟାମିନ୍, ଯେଉଁ ଆମେ ଭିଟାମିନ୍ ଖାଉଛୁ ମୁଁ, ତାହେଲେ ଏଇ ଖାଦ୍ୟରେ ଏଇ ଭିଟାମିନ୍ ଅଛି, ଏଇଟା ପଡ଼ିଥିବେ ଆପଣମାନେ ଚତୁର୍ଥ ଶ୍ରେଣୀ ପଡ଼ିଥିବେ ଭିଟାମିନ୍ ଏରେ କ'ଣ ଅଛି, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି, ଭିଟାମିନ୍ ଏର ଅଭାବରେ ଅନ୍ଧାରକଣ ରୋଗ ହୁଏ, ଏମିତି ଅଛି କେତେ ପ୍ରକାର ରୋଗ ଅଛି ସେଇଟା କେଉଁ କେଉଁ ଅଭାବରେ ଅଛି, ଯେମିତି କ୍ୱାସିୟର୍କର ଇତ୍ୟାଦି କେଉଁ ଭିଟାମିନ୍ ଅଭାବରେ ହୁଏ, ତେଣୁ ସେଇଟା ଆପଣମାନେ ପଢ଼ିଛନ୍ତି ଚତୁର୍ଥ ଶ୍ରେଣୀରେ, ତେଣୁ ଆଜି ଦଶମ ଶ୍ରେଣୀ ପଢ଼ିଲାଣି, ଠିକ୍ ଅଛି, ତେଣୁ ବହୁତ ଆଗକୁ ଆସିଲାଣି ହେଲା।
ତାହେଲେ ଦେଖନ୍ତୁ ଏଥର ଆଉ ଟିକେ କିଛି ନୂଆ ପଢ଼ିବା, ହେଲେ କ'ଣ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ଯେକୌଣସି ରାସାୟନିକ ପ୍ରକ୍ରିୟା ହେଉଛି ସେଗୁଡ଼ିକ ଏନ୍ଜାଇମ୍ ସାହାଯ୍ୟରେ ହେଉଛି। ତାହେଲେ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହେଉଛି, ଏବଂ ଭିଟାମିନ୍ ଯେଉଁ ଆମେ ଭିଟାମିନ୍ ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଭିଟାମିନ୍ ଅଭାବ ମାନେ ଯଦି ଆମେ ଭିଟାମିନ୍ର ଆମର ଅଭାବ ରହିଛି ତାହେଲେ ଆମକୁ ରୋଗ ହେବ। ଯଦି ଆମେ ଭିଟାମିନ୍ ଠିକ୍ ଭାବରେ ଖାଉଛେ ତାହେଲେ ଆମକୁ ରୋଗ ହେବ ନାହିଁ। ଜଳରେ ଦ୍ରବଣୀୟ ଯେମିତିକି ଭିଟାମିନ୍ ଶାଗ ପନିପରିବା ଫଳ ଆଦିରୁ ଆମର ଭିଟାମିନ୍ ମିଳିଥାଏ। କ'ଣ ଶାଗ ପନିପରିବା ଫଳ ଏଯାଦ୍ୱାରା ଆମକୁ ଭିଟାମିନ୍ ମିଳିଥାଏ। ଚର୍ବି ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାହେଲେ ଉଦ୍ଭିଦଜାତ କିମ୍ବା ପ୍ରାଣୀଜ ତେଲ ଯେଉଁ କହୁଛେ ସେଇଟା ମଧ୍ୟ ସେଥିରୁ କିଛି ମଧ୍ୟ ଭିଟାମିନ୍ ମିଳିଥାଏ। ମେନ୍ ଜିନିଷ ହେଲା ଯେ ଶାଗ ପନିପରିବା ଫଳରୁ ପ୍ରଚୁର ପରିମାଣରେ ମଧ୍ୟ ମିଳିଥାଏ ନା ଭିଟାମିନ୍ ମିଳିଥାଏ। ତାହେଲେ ଆମେ ପଢ଼ିଲେ ଏଥର ଭିଟାମିନ୍ ତାହେଲେ 6 ନମ୍ବର ବଢ଼ିଆ। ତାହେଲେ ଆମେ ଜାଣିଥିଲି ଯେ ଯେଉଁ ଖାଦ୍ୟର ପ୍ରକାରଭେଦ କହିଥିଲି, ଖାଦ୍ୟର ପ୍ରକାରଭେଦ କେତେ ପ୍ରକାର ନା 6 ପ୍ରକାର ଏଠି କହିଥିଲି ମୁଁ। ତାହେଲେ ଏଥର ଆମେ 6 ନମ୍ବର ପଢ଼ିଥିଲା, ତାହେଲେ 5ଟା ପଢ଼ିଥିଲେ ଆଉ 6 ନମ୍ବର ବଢ଼ିଆ। କ'ଣ ଜଳ ମାନେ ୱାଟର। ତାହେଲେ କୋଷରେ ଥିବା କୋଷରସର ପ୍ରାୟ 70ରୁ 90% ଜଳ, ମାନେ ଆମ ଶରୀରରେ 70ରୁ 90% ଜଳ ଅଛି। ତାହେଲେ କୋଷର ସ୍ଥିତି ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଆମର ଜଳର ମାନେ ଆମେ ଯେଉଁ କାର୍ଯ୍ୟ କରୁଛେ କିମ୍ବା କୋଷର ସ୍ଥିତି ଏବଂ ପ୍ରକ୍ରିୟା ଯେଉଁ ଚାଲୁଛି କୋଷ ମଧ୍ୟରେ ବା ଆମ ଶରୀର ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ଚାଲୁଛି ସେଥିପାଇଁ ଜଳର ଆବଶ୍ୟକତା ରହିଛି। ଯେମିତିକି ଆମେ ଗୋଟେ ଗାଡ଼ି ଚଲାଇବା ପାଇଁ ପେଟ୍ରୋଲ ଦରକାର, ସେମିତି ଆମ ଶରୀର ପାଇଁ ମଧ୍ୟ ଜଳ ଦରକାର। ଝାଳ ପରିସ୍ରା ନିଶ୍ୱାସରେ ଶରୀରରୁ ଜଳ ଆମର କ୍ଷୟ ହେଉଛି। ଝାଳ ହେଉ ପରିସ୍ରା ହେଉ ନିଶ୍ୱାସ ପ୍ରଶ୍ୱାସରେ ହେଉ ଆମର କ'ଣ ଜଳ ଯିବା ଆସିବା ହେଉଛି, ମାନେ ଜଳଟା ଯାଉଛି ପୁରା, ମାନେ ଆମେ ଜଳଟା କ୍ଷୟ ହେଉଛି, ଯିବା ଆସିବା ହେଉନି, ମାନେ ଜଳଟା ଯାଉଛି, ମାନେ ଝାଳ ଦ୍ୱାରା ଜଳଟା ବାହାରି ପଡ଼ିଲା, ପରିସ୍ରା ଦ୍ୱାରା ପଡ଼ିଲା, ନିଶ୍ୱାସ ଦ୍ୱାରା ଜଳ ମଧ୍ୟ କ୍ଷୟ ହେଉଛି। ତେଣୁ ତା'ର ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ଉଚିତ, ମାନେ ଆପଣମାନେ 10ରୁ 12 ଗ୍ଲାସ ମାନେ ମିନିମମ୍ 12 ଗ୍ଲାସ ପାଣି ପିଅନ୍ତୁ। ମନେ ରଖନ୍ତୁ ଭଲ ଭାବରେ ଦିନକୁ ମିନିମମ୍ 12 ଗ୍ଲାସ ପାଣି ପିଇବେ, ମାନେ ଆପଣମାନେ ଯେଉଁ 3ରୁ 4 ମାନେ ଯେଉଁ ବୋତଲ ଅଛି ଥଣ୍ଡା ବୋତଲ ଥିବ ସେ ଯେଉଁ ଥଣ୍ଡା ବୋତଲ ଅଛି 3ରୁ 4 ବୋତଲ ପାଣି ଆପଣମାନେ ଦୈନିକ ମାନେ ପ୍ରତିଦିନ ପିଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟ ରହିଛି ସେଇଟା ଭଲ ରହିବ। କିନ୍ତୁ ଆଜିକାଲି ସମସ୍ତେ କେହି ପାଣି ପିଉନାହାନ୍ତି, ମୋତେ ଲାଗୁଛି ସକାଳେ ଥରେ, ଦ୍ୱିପହର ଥରେ, ରାତିରେ ଥରେ, 3 ଥର ଆଉ ଏମିତି ଦେଖି 2 ଥର, ଏହି 5 ଗ୍ଲାସ 6 ଗ୍ଲାସ ଖଣ୍ଡେ ପାଣି ପିଉଥିବେ ମିନିମମ୍, ମିନିମମ୍ 4-5 ଗ୍ଲାସ ପାଣି ପିଉଥିବେ ମୋତେ ଲାଗୁଛି ଯାହା। ତେଣୁ କିନ୍ତୁ ଖରାଦିନେ ଅଧିକାଂଶ ପାଣି ପିଅନ୍ତି କାରଣ ସେ ଅଧିକ ଜଳ କ୍ଷୟ ହୁଏ ଶରୀରରୁ, କିନ୍ତୁ ଆକ୍ଚୁଆଲି ମାନେ ସଦାବେଳେ ଆମକୁ ପାଣି ପିଇବାକୁ ପଡ଼ିବ। ଠିକ୍ ଅଛି, ମନେ ରଖନ୍ତୁ 3ରୁ 4 ଲିଟର ପାଣି ଆପଣ ପିଇବେ କିମ୍ବା 12 ଗ୍ଲାସ ପାଣି ପିଇବେ ମିନିମମ୍, ମନେ ରଖନ୍ତୁ ଏ କଥାଟାକୁ। ଠିକ୍ ଅଛି, ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତାହେଲେ ଏଇଟା କହିଥିଲି ମୁଁ ଆପଣଙ୍କୁ ଯେ ଶରୀର ଯଦି ଜଳ ଅଂଶ କମିଯାଏ ତାହେଲେ ଆମ ଦେହ ଅସୁସ୍ଥ ହୋଇପଡ଼େ କିମ୍ବା ବିଭିନ୍ନ ପ୍ରକାର ରୋଗ ହୋଇପାରେ। ତାହେଲେ ଆମେ ବହୁତ ପାଠ ପଢ଼ିଦେଲେ, ତାହେଲେ ଏବେ 13 ମିନିଟ୍ ହେଇଗଲାଣି ସମୟ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆମେ ପୋଷଣର ପ୍ରକାରଭେଦଠାରୁ ପଢ଼ିବା। ଯଦି ଆପଣଙ୍କର କୌଣସି ସାଙ୍ଗ ଅଛନ୍ତି ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତି ପିଲାମାନେ, ଯାହାଫଳରେ ସାଙ୍ଗମାନେ ମଧ୍ୟ ଜାଣିପାରିବେ, ପଢ଼ିପାରିବେ ମାଗଣାରେ, ପୁରା ଅନଲାଇନ୍ରେ ଫ୍ରି ଅଛି। ତେଣୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଅନ୍ୟ କୌଣସି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେ କ୍ଲାସ୍ ଯୋଗାଇଦେବି। ତେଣୁ ଆଉ 2-3 ମାସ ପରେ ରେଗୁଲାର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ। ତେଣୁକରି ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଏ ଭିଡ଼ିଓ ଚାଲିଛି ଏବଂ ଆଗକୁ ଲାଇଭ୍ କ୍ଲାସ୍ ହେବ, ଟାଇମ୍ ଟେବୁଲ୍ ରହିବ, ଯେମିତି ଆପଣଙ୍କର ଟିଉସନ୍ ହେଉଛି ସେମିତି ଟିଉସନ୍ ଭଳିଆ ଟୋଟାଲ୍ ଲାଇଭ୍ କ୍ଲାସ୍ ହେବ। ଆପଣମାନେ ଲାଇଭ୍ ପଢ଼ିପାରିବେ, କମେଣ୍ଟ କରିପାରିବେ, ଲାଇଭ୍ ମୁଁ ସେଗୁଡ଼ିକର ଉତ୍ତର ଦେବି। ତେଣୁ ଲାଇଭ୍ ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ ପୁରା ମାଗଣାରେ। ତେଣୁ ନିଜ ସାଙ୍ଗମାନଙ୍କୁ, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ, ଏବଂ ଯଦି ଆପଣମାନେ କୌଣସି ଫ୍ୟାମିଲି ଲୋକ ଦେଖୁଛନ୍ତି ତାହେଲେ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ କୁହନ୍ତୁ ଭିଡ଼ିଓ ଦେଖିବା ପାଇଁ, କାରଣ ରେଗୁଲାର ଆସିବ, ପାଠ ସମ୍ବନ୍ଧୀୟ ଭିଡ଼ିଓ ଆଗକୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ, ଏବେ ଇଣ୍ଟରନେଟ୍ର ଯୁଗ, ଇଣ୍ଟରନେଟ୍ ଆମକୁ ବହୁତ ସୁବିଧା ମାନେ ସାହାଯ୍ୟ କରୁଛି। ତେଣୁ ଭଲ ଭାବରେ ଏବେ ପାଠ ପଢ଼ନ୍ତୁ, ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ହଁ, ଆଉ ଗୋଟେ କଥା, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ତ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ ବଟନ୍ ଅଛି ତାକୁ କ୍ଲିକ୍ କରିକି ଯାଆନ୍ତୁ, ଏବଂ ପାଖରେ ଯେଉଁ ଘଣ୍ଟା ଆସିବ ତାକୁ ଅନ୍ଲି ସେଟ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।